ଉତ୍ତରାଖଣ୍ଡର ହିମାସ୍କଳନରେ କୁଦକାନ୍ତି ଗାଁରେ ଯୁବକ ଜଣେ ନିଖୋଜ ଅଛନ୍ତି। ଆଜି ଆମେ ସେହି ଜାଗାରେ ପହଞ୍ଚିଛୁ ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଉଁ ତାଙ୍କର ଆତ୍ମଶୋଧନ ହେଉଛନ୍ତି, ତାଙ୍କ ପରିବାର ବାପା ମା ତାଙ୍କ ପରିବାର ମଧ୍ୟରେ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଗ୍ରାମର ସମସ୍ତ ଲୋକମାନେ ଚାହିଁଛନ୍ତି କେଉଁଦିନ ସେମାନଙ୍କର ସୂଚନା ଆସିବ, ବର୍ତ୍ତମାନ କ'ଣ ତାଙ୍କର ସ୍ଥିତି ଅଛି ଏବଂ ତାଙ୍କ ପାଖରେ ତାଙ୍କ ପରିବାର ଅଛନ୍ତି, ବାପା ମା ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଗ୍ରାମବାସୀ ମଧ୍ୟ ଉପସ୍ଥିତ। ନିଶ୍ଚିତ ଭାବରେ ସିଧାସଳଖ ତାଙ୍କ ବାପା ମା ପାଖକୁ ନେବା ଏବଂ ତାଙ୍କର କ'ଣ ଆଭିମୁଖ୍ୟ ରହିଛି, ନିଶ୍ଚିତ ଭାବରେ ତାଙ୍କ ବାପା ମା ପାଖରେ ଉପସ୍ଥିତ ଅଛନ୍ତି କହିବା ଟିକେ କ'ଣ ନିଖୋଜ ଖବର। ନିଖୋଜ ଖବର ଆମେ ତ ଖୋଜିକି ପାଉନୁ, ଆମେ କ'ଣ କରିମୁ, ଏଗୁଡ଼ା କଥା ସନ୍ଧାନ କିଛି ମିଳୁନାହିଁ। ମୋ ବାପା ପୁଅ ନେଇକି ମୁଣ୍ଡ ପାଗଳ ହେଇଗଲି ମୋର, ଯେଉଁ ଘଟଣା ଆମର କିଛି ସମ୍ମାନ ପାଉନୁ, ଆମେ କ'ଣ କରିବୁ ଖବର। କାମ କରିବା ପାଇଁ ଆଜି 6 ବର୍ଷ ହେଲା ସେ ଗଲାଣି, ସେଠି ବିବାହିତ ଅଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ଯାହା ମତ ରଖୁଥିଲେ ନିଶ୍ଚିତ ଭାବରେ ଆମେ ତାଙ୍କଠୁ ପ୍ରତିଜ୍ଞା ନେଉଥିଲେ। ସେ ପାଖାପାଖି 6 ବର୍ଷ ହେଲା ସେ ଜାଗାରେ ସ୍ଥାନରେ କାମ କରୁଥିଲେ। ଆଜି ଯେଉଁ ତାଙ୍କ ନିଖୋଜ ଖବର ଆସିବା ପରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିବାର ମଧ୍ୟରେ ମାନେ ଶୋକକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ତାଙ୍କ ପାଖରେ ମା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ମାଉସୀ ବର୍ତ୍ତମାନ। ମୋ ପୁଅ ଆଜି 3 ମାସ ହେଲା ଘରକୁ ଆସିଥିଲା, 3 ମାସ ହେଲା ଗଲାଣି ପାଉନୁ, ଖୋଜି ଖୋଜି 6 ବର୍ଷ ହେଲା ଏଠି କାମ କରୁଥିଲା, ଆଜି 3 ମାସ ଆସିଥିଲା ଘରକୁ, ଫେରେ 3 ମାସ ହେଲା ଯାଇଛି, ଖୁଚି ଏତେ ଶୀଘ୍ର ପୁଅକୁ ଆଣିକି ମୋ ଖତିର ଦିଅ। ଦେଖାଉଥିଲେ ବର୍ତ୍ତମାନ ଚିତ୍ର ଦେଖାଉଥିଲେ ବର୍ତ୍ତମାନ ତାଙ୍କ ପରିବେଶ, ତାଙ୍କ ଗାଁରେ ଯେଉଁ ପରିବେଶ ରହିଛି ଏବଂ ତାଙ୍କ ମା'ଙ୍କର କିମ୍ବା ତାଙ୍କ ପରିବାର ମଧ୍ୟରେ ଯେଉଁ ରହିଛି ନିଖୋଜ ଖବର ବର୍ତ୍ତମାନ ସଠିକ୍ ସେମାନେ ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସଠିକ୍ ସୂଚନା ମଧ୍ୟ ଆସିନି। ନିଶ୍ଚିତ ଭାବରେ ସେମାନଙ୍କ ଦାବି କରୁଛନ୍ତି ଏ ବାସ୍ତବ ତଦନ୍ତ କରାଯାଇ କ'ଣ ନିଶ୍ଚିତ ଆସୁ ଖବର ଆସୁ, ନିଶ୍ଚିତ ଭାବରେ ସେମାନଙ୍କର ଏହି ଆଭିମୁଖ୍ୟ ରହି ଜାରି ରହିଛି। ଚାନ୍ଦୁଆଲ ଭାଗରେ ସେଠି ଅର୍ଗସ୍ ନ୍ୟୁଜ୍।